ମଦ ପିଉଛି ମାଙ୍କଡ଼, ଲୋକଙ୍କ ହାତରୁ ଛଡ଼େଇ ନେଇ ପିଉଛି, ଚିନ୍ତାରେ ବ୍ୟବସାୟୀ। ଅନେକ ଲୋକ ମଦ୍ୟପାନ କରନ୍ତି, ମଦ୍ୟପାନ କରି ଗାଡ଼ି ଚଳାଇବା ବେଳେ ଦୁର୍ଘଟଣାର ଅନେକ ଖବର ମଧ୍ୟ ଆସେ। ହେଲେ ଆପଣ କେବେ ଜୀବଜନ୍ତୁକୁ ମଦ୍ୟପାନ କରିବାର ଦେଖିଛନ୍ତି କି? ବୋଧହୁଏ ନା। କିନ୍ତୁ ଏବେ ସେମିତି କିଛି ଚିତ୍ର ସାମ୍ନାରେ, ମାଙ୍କଡ଼ ପିଉଛି ମଦ, ମଦ ପିଇବ ବୋଲି ସେ ଜିଦି କରୁଛି। ଘଟଣାଟି ହେଉଛି ଉତ୍ତରପ୍ରଦେଶ ରାୟବରେଲିର। ନିକଟରେ ଏକ ଭିଡିଓ ବି ଭାଇରାଲ ହୋଇଛି, ଯେଉଁଥିରେ ମାଙ୍କଡ଼ଟିକୁ ମଦ ପିଉଥିବାର ଦେଖିବାକୁ ମିଳିଛି। ଜାଣିବାକୁ ମିଳିଛି ଯେ ଏହି ମାଙ୍କଡ଼ଟିର ମଦ୍ୟପାନ କରିବାର ଅଭ୍ୟାସ ରହିଛି। ଯେବେ ବି କେହି ସେଠାରେ ଥିବା ମଦ ଦୋକାନକୁ ମଦ କିଣିବାକୁ ଆସନ୍ତି, ତ ମାଙ୍କଡ଼ଟି ଧାଇଁ ଆସି ତାଙ୍କ ହାତରୁ ବୋତଲ ଛଡ଼ାଇ ନେଇଯାଏ ଏବଂ ନିଜେ ପିଇ ପକାଏ। ଦୋକାନୀ ଜଣକ କହିଛନ୍ତି, ଏହି ମାଙ୍କଡ଼ ବିଷୟରେ ସେ ଅଧିକାରୀଙ୍କ ଆଗରେ ଅନେକ ସମୟରେ ଅଭିଯୋଗ କରିଛନ୍ତି, ମାତ୍ର ଅଧିକାରୀ ତାକୁ ସବୁବେଳେ ମାଙ୍କଡ଼ଟିକୁ ମାରିକି ଭଗାଇବାର ପରାମର୍ଶ ଦିଅନ୍ତି। ଘଟଣାଟି ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଅବକାରୀ ବିଭାଗ ଅଧିକାରୀ ବନ୍ୟ ବିଭାଗକୁ ମାଙ୍କଡ଼ଟିକୁ ଧରିବାର ବନ୍ଦୋବସ୍ତ କରିବା ପାଇଁ କହିଛନ୍ତି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଦୋକାନର ସେଲ୍ସମ୍ୟାନ୍ ଯେତେବେଳେ ତାକୁ ଭଗାଇବାକୁ ଚେଷ୍ଟା କରନ୍ତି, ତ ସେ କାମୁଡ଼ିବା ପାଇଁ ଗୋଡ଼ାଇ ଆସେ। ମାଙ୍କଡ଼ଟି କେବଳ ଯେ ଗ୍ରାହକଙ୍କଠାରୁ ମଦ ଛଡ଼ାଏ ତାହା ନୁହେଁ, କେତେଥର ସେ ଦୋକାନର କାଚ ବି ଭାଙ୍ଗିଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।